ପ୍ରଭୁଙ୍କୁ ଯେତେବେଳେ ଆପଣ କିଛି ମାଗିବାକୁ ଯାଆନ୍ତି ସେତେବେଳେ ଆପଣଙ୍କୁ ତାହା ମିଳେ ନାହିଁ ଯାହା ଆପଣ ଚାହିଁଥାନ୍ତି। ପ୍ରଭୁ ଆପଣଙ୍କୁ ତାହା ଦେଇଥାନ୍ତି ଯାହା ଆପଣଙ୍କ ପାଇଁ ଉପଯୁକ୍ତ ଅଟେ। ସେଥିପାଇଁ ତ କୁହାଯାଏ ଯାହା ହୋଇଥାଏ ଭଲ ପାଇଁ ହିଁ ହୋଇଥାଏ। ଯାହାର ନାମ ଶ୍ରୀମଦ୍ ଭାଗବତ ଗୀତାର ଅମୂଲ୍ୟ ଶିକ୍ଷା। ଆଜି ଆମେ ଜାଣିବା ଯେ ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରୁ ଆମକୁ କ'ଣ ଶିକ୍ଷା ମିଳୁଛି। ଆଜିର ଏହି ଭିଡ଼ିଓରେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ବିଷୟରେ ଆଲୋଚନା କରିବା, ଯାହାକି ବହୁତ ସରଳ ଭାଷାରେ ଏବଂ ସହଜ ଶବ୍ଦରେ ବୁଝାଇବାକୁ ଚେଷ୍ଟା କରିବୁ। ପ୍ରଥମ ଅଧ୍ୟାୟରେ ଆମେ ଶୁଣିଥିଲେ ଯେ ଅର୍ଜୁନ କେମିତି କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଦୁଇ ସେନାର ନିରୀକ୍ଷଣ କରୁଥିଲେ, ଆଉ ସେଠାରେ ଦୁଇ ପକ୍ଷରୁ ଯୁଦ୍ଧ ଲଢ଼ିବା ପାଇଁ ଆସିଥିବା ନିଜର ପ୍ରିୟଜନମାନଙ୍କୁ ଦେଖି ନିରାଶ ଆଉ ହତାଶ ହୋଇଯାଇଥିଲେ। ଧନୁ ଛାଡ଼ି ରଥର ପଛରେ ବସି ଯାଇଥିଲେ ଆଉ ନିଜର ପ୍ରିୟଜନମାନଙ୍କ ମୁହଁରେ ପଡ଼ି ଭାବୁକ ହୋଇ ଯୁଦ୍ଧ ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆପଣମାନେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ହଜିଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଆପଣଙ୍କ ପାଇଁ ଏମିତି ପ୍ରେରଣାଦାୟକ ଓ ଜ୍ଞାନବର୍ଦ୍ଧକ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପ୍ରସ୍ତୁତ କରିବୁ। ବନ୍ଧୁଗଣ, ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଭାବପ୍ରବଣତା, ଆତ୍ମା, ମୃତ୍ୟୁ, ପୁନର୍ଜନ୍ମ ଏବଂ ଉପଯୁକ୍ତ ନିଷ୍ପତ୍ତି ନେବା ବିଷୟରେ ଶିଖିବାକୁ ମିଳିଥାଏ। ଆଉ କ୍ରୋଧର ସବୁଠାରୁ ବଡ଼ କାରଣ ଏବଂ ଏହାର ନିରାକରଣ କ'ଣ, କେମିତି ଆପଣ ସବୁ ପରିସ୍ଥିତିରେ ଖୁସି ରହିପାରିବେ, ଏହା ମଧ୍ୟ ଆପଣଙ୍କୁ ଶିଖିବାକୁ ମିଳିବ। ତେବେ ଆସନ୍ତୁ ବିସ୍ତାର ଭାବରେ ଜାଣିବା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରୁ ମିଳୁଥିବା ଶିକ୍ଷା ବିଷୟରେ। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 2 ସାଂଖ୍ୟ ଯୋଗ ବା ଗୀତାସାର। ଏହି ଅଧ୍ୟାୟର ଆରମ୍ଭ ହେଉଛି ଯେତେବେଳେ ଧନୁର୍ଦ୍ଧର ଅର୍ଜୁନ ଶୋକ କରୁଥିଲେ, କହୁଥିଲେ ଯଦି ମୁଁ ଯୁଦ୍ଧ କରିବି ତାହା କାଲି ରହିବ ନାହିଁ, ଆଉ ଯାହା ସର୍ବଦା ଶାଶ୍ୱତ ରହିବ ତାହା କ'ଣ ଅଟେ। ସେହି ସବୁ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହି ଅଧ୍ୟାୟରେ କହୁଛନ୍ତି। ଯେତେବେଳେ ଅର୍ଜୁନ ଏହା ବୁଝିପାରିଲେ ଯେ ମୁଁ ବହୁତ ସାରା ସମସ୍ୟା ମଧ୍ୟରେ ଘେରି ରହିଛି, ମୋ ସାମ୍ନାରେ ଜୀବନର ବହୁତ ବଡ଼ ପ୍ରତିକୂଳ ପରିସ୍ଥିତି ଆସିଗଲାଣି, ସେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଶିଷ୍ୟସ୍ତେ ଅହଂ ସାଧିମାମ୍ ତ୍ୱାମ୍ ପ୍ରପନ୍ନାମ୍, ଅର୍ଥାତ୍ ହେ କୃଷ୍ଣ, ଏବେ ମୁଁ ଆପଣଙ୍କର ଶିଷ୍ୟ ଅଟେ, ଆପଣଙ୍କର ଶରଣାଗତ ଅଟେ। କୃପା କରି ମୋତେ ଉପଦେଶ ଦିଅନ୍ତୁ। ଜୀବନରେ ଯେତେବେଳେ ଆପଣ ତମାମ ପରିସ୍ଥିତିରେ ଘେରିଯାଆନ୍ତି, ସେତେବେଳେ ଆପଣ ବୁଝିଯାଆନ୍ତି ଯେ ଜୀବନର ବାସ୍ତବିକ ଅର୍ଥକୁ ବୁଝିବା ପାଇଁ ମୋତେ କେହି ଯୋଗ୍ୟ ତଥା ପ୍ରମାଣିକ ସଦ୍ଗୁରୁଙ୍କର ଆବଶ୍ୟକତା ରହିଛି, ଯିଏ ଆମର ସଠିକ୍ ମାର୍ଗ ଦେଖାଇ ସଠିକ୍ ରାସ୍ତାରେ ନେଇପାରିବ। ଆଉ ଅର୍ଜୁନଙ୍କ ସାମ୍ନାରେ ତ ସ୍ୱୟଂ ଭଗବାନ ଥିଲେ। ଅର୍ଜୁନ ଏପର୍ଯ୍ୟନ୍ତ ଯେଉଁ ଶ୍ରୀକୃଷ୍ଣଙ୍କୁ କେବଳ ତାଙ୍କର ସଖା ବୋଲି ଭାବୁଥିଲେ ଆଉ ଯୁଦ୍ଧ ନ କରିବା ପାଇଁ ବିଭିନ୍ନ ପ୍ରକାର ଯୁକ୍ତି ବାଢ଼ୁଥିଲେ, ସେହି ଅର୍ଜୁନ ଏବେ ଶ୍ରୀକୃଷ୍ଣଙ୍କୁ ନିଜର ଗୁରୁ ଭାବି ସ୍ୱୀକାର କରି ନିଜକୁ ତାଙ୍କର ଶିଷ୍ୟ ଭାବେ ପରିଗଣିତ କଲେ ଆଉ ସ୍ୱୟଂକୁ ସମ୍ପୂର୍ଣ୍ଣ ଭାବେ ଶ୍ରୀକୃଷ୍ଣଙ୍କର ଶରଣାଗତ କରି ତାଙ୍କୁ ଏହା କହୁଛନ୍ତି, ହେ କୃଷ୍ଣ, ମୁଁ ଠିକ୍ ଓ ଭୁଲକୁ ଭଲ ଭାବରେ ବୁଝିପାରୁନାହିଁ, ସେଥିପାଇଁ ମୁଁ ଆପଣଙ୍କର ଶରଣାଗତ ଅଟେ, ଦୟାକରି ମୋର ମାର୍ଗଦର୍ଶନ କରନ୍ତୁ। ଏହାପରେ ଶ୍ରୀକୃଷ୍ଣ ହସି ହସି ଅର୍ଜୁନକୁ କହୁଛନ୍ତି, ତାକୁ କେହି କିଛି ହୃଦୟରୁ ମାଗିବ ଆଉ ସେ ଦେଇପାରିବେ ନାହିଁ, ଏମିତି କେବେ ହୋଇପାରିବ ନାହିଁ। ଆଉ ଏହିଠାରୁ ଆରମ୍ଭ ହୋଇଥିଲା ଶ୍ରୀମଦ୍ ଭଗବତ ଗୀତାର ଏହି ଦିବ୍ୟ ଜ୍ଞାନ, ଯାହାକୁ ଅର୍ଜୁନଙ୍କ ପରି ଆପଣଙ୍କୁ ମଧ୍ୟ ଧ୍ୟାନର ସହିତ ଶୁଣିବା ଉଚିତ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଏ ତୁମର ଅଚାନକ କ'ଣ ହୋଇଗଲା? ତୁମ ପରି ଯୋଦ୍ଧାକୁ କେବେ ଅନ୍ୟର ମୃତ୍ୟୁକୁ ନେଇ ଡରିବା ଉଚିତ ନୁହେଁ। ଆଉ ଏମିତିରେ ବି ତୁମକୁ କ'ଣ ଲାଗୁଛି? ତୁମେ କ'ଣ ଭାବୁଛ ଏମାନଙ୍କୁ ତୁମେ ମାରିଦେଲେ ସେମାନେ ମରିଯିବେ ବୋଲି? କ'ଣ ତୁମେ ଏମାନଙ୍କୁ ମାରିପାରିବ? ଏ ସମସ୍ତଙ୍କର ଆଉ ତୁମର ବି ପୂର୍ବଜନ୍ମ ଥିଲା ଆଉ ପୁନର୍ଜନ୍ମ ମଧ୍ୟ ହେବ। ସେଥିପାଇଁ ତୁମେ ଯାହା ଭାବିକି ଦୁଃଖୀ ହେଉଛ, ସେ ଜ୍ଞାନ ତୁମର ଅଧୁରା ଅଟେ। ଆଉ ରହିଲା କଥା ଯେ ଏମାନଙ୍କ ମୃତ୍ୟୁର ପାପ ତୁମକୁ ଲାଗିବ ବୋଲି, ତେବେ ଏହା ବୁଝିନିଅ ଯେମାନଙ୍କୁ ମାରିବା ବାଲା ତୁମେ ନୁହେଁ, ବରଂ ମୁଁ ଅଟେ। ତୁମେ ତ ଏମାନଙ୍କ ମୃତ୍ୟୁର କେବଳ ଏକ ମାଧ୍ୟମ ଅଟ, ଆଉ ଏମାନେ ମୃତ୍ୟୁ ପରେ ମୋ ପାଖକୁ ହିଁ ଆସିବେ, କାହିଁକି ନା ଏମାନେ ଏକ ଶରୀର ନୁହନ୍ତି, ଏମାନେ ଏକ ଆତ୍ମା ଅଟନ୍ତି, ଆଉ ଆତ୍ମାକୁ କୌଣସି ପ୍ରକାରେ ନଷ୍ଟ କରାଯାଇପାରିବ ନାହିଁ।
आत्मा तो परवर्ती जन्म पाई शरीर को एमिति छाड़ी दे थाए जेपरी तुमे तुमर पुराणा वस्त्र को बदलाई नूतन वस्त्र परिधान करिथाओ। आत्मा केबे मरी पारे ना ताकू केही मारी पारे। नैनम छिन्दन्ति शस्त्राणि नैनम दहति पावकः न चैनम क्लेबद्यान्तु न शोषयति मारुतः। अर्थात यह आत्मा को कौन शस्त्र द्वारा खंड खंड करा जाई परिबो नाही, अग्नि द्वारा यह जला जाई परिबो नाही, ना यह जल द्वारा भिजाई हेबो ना वायु द्वारा यह सुखाई हेबो। आत्मा तो बारंबार नुआ जन्म नहीं प्रत्येक थर नुआ शरीर धारण करिथाए। यही प्रकृतिर चक्र अटे। हे अर्जुन, जन्म देवा बाला आ मारिबा बाला मो ही अटे। तुमे मते कुह, कौन तुमे कौनसी मरी जाइथिबा प्राणी को जीवित करि परिबो? जदि तुमे कौनसी मृत्यु प्राप्त करिथिबा प्राणी को जीवन देई परिबो नाही, तेबे तुमे कौनसी जीवित प्राणी को केमिति मारि परिबो? काहेकि ना जीवन देवा बाला मो ही अटे आ मारिबा बाला मो ही अटे। आ एमानक मृत्यु मु तुम हाथ रे ही लिखिछि। जेतेबेले प्रकृति एमिति ही चली थाए तेबे तुमे एमानक मृत्यु पाई केमिति दायी हेई परिबो? हे अर्जुन, जे क्षत्रिय को जीवन रे युद्ध करिवार अवसर प्राप्त होइथाए ना से केवल भाग्यशाली होइथाए, बरम तार कर्म एवं धर्म ही युद्ध करिबा ही होइथाए। आ जदि तुमे युद्ध करिबो नाही तेबे एहार अर्थ हैला जे तुमे तुमर धर्म आ कर्म को ठीक रे बहन करि परिबो नाही। आ एथि सहित तुम नाम रे कलंक लागि जिवो। आ तुम परि योद्धांक पाई तो कलंक तांक मृत्यु ठारू भी अधिक होइथाए। जे माने तुमको बहुत सम्मान करुथिले सेही लोक माने तुमको बहुत निंदा करिवे, तुमर उपहास करिवे, तुमर वीरता उपरे प्रश्न उठाइबे। सेथिपाई हे अर्जुन, तुमे सुख दुख विजय पराजय आ हानि लाभ को छाड़ी निजर विचार को स्थिर कर आ युद्ध पाई धनुष उठाओ, जहा द्वारा यह होई पारे तुम युद्ध रे मृत्यु लाभ करी मो शरण रे आसीबो, नचेत विजेता होई ए धरित्री सुखरे जीवन काटिबो। हे अर्जुन, तुमे आज पर्यंत जिते भी शिखिच ताहा मोर एही दिव्य ज्ञान आगे बहुत कम अटे। कर्मण्य बाधिकारेस्त मा फलेषु कदाचन मा कर्म फल हेतुर्भूर्मा ते संगो वस्तुत कर्म। अर्थात तुमे निजर निश्चित कर्मर पालन करिवार अधिकार अछि, परंतु तुमे तुम कर्मर फल प्राप्त करिवार अधिकार नहीं। तुमे निजको तुम कर्मर फल कारण मान नहीं, आ ना तुमे अकर्म रहिबार आसक्ति रख। तुमे कर्म करने पूर्वर ही तार परिणाम संपर्क में भावुच, जितेबले कि तुमको यह जानी रखा उचित जे फल देवा बाला मु ही अटे आ कर्म करने बाला तुमे अट। तुमे तुमर काम कर अर्जुन, आ मु अवश्य मो काम करी। भगवान ठारू एभली कथा शुणी अर्जुन श्रीकृष्ण को पचारुछंती, हे केशव, आपण मते निजर विचार को स्थिर करिबा अर्थात मोर भावना को संयम करने को कहउछंती, तेबे मु ए सबु केमिति करि पारि? श्रीकृष्ण कहउछंती, जे व्यक्ति निजर मन सबु इच्छा आ निजर सबु कर्मर फल विषय चिंता करने बंद कर दे थाए से ही स्थिर बुद्धि वाला होई थाए। एमिति व्यक्ति को ना तार निज उपर कौन खराब घटना घटिले दुख लगी थाए, ना कौन भल घटना रे अत्यधिक खुशी हो जाए। जहाँ मन रे सब प्रकार क्रोध डर इत्यादि नष्ट हो जाए थाए, जे शुभ अशुभ चक्र रु बाहरी जाए थाए, जे एही प्रकार इच्छा गुड़ी को निजर बसरे रखी पारि थाए, जेमिति कइछ ताकू तार निज भितर ही लुचाई रखी थाए, सेही मनुष्यर बुद्धि स्थिर होई थाए। काहेकि ना हमर इच्छा गुड़ी को विषय रे बारंबार भाबिबा द्वारा हमको से इच्छा गुड़ी को भल लागि थाए, आ जे इच्छा गुड़ी को भल लागि थाए सेही इच्छा गुड़ी को पूरा करबा को लागि जाय। परंतु जेतेबेले इच्छा गुड़ी को पूर्ण हेबार कोनोसी बाधा आसी थाए सेतेबेले हमको क्रोध आसी थाए, आ क्रोध आसीबा द्वारा मनुष्य पागल करी हो जाय। यहाँ पर से निजर कर्म और धर्म को भूली स्वयं निज स्थिति ठारू तलक चली जाए। परंतु जदि कहीं निज इच्छा को बसरे कर आ से इच्छार गुलाम हो न थाए तेबे तार अंत मन सुधर होता आ तार दुखर अंत हो जाए। आ जिते बेले तार सब दुख समाप्त हो जाए सेते तार बुद्धि स्थिर हो जाए। किंतु जार इच्छा आ कामना मन केबे दूर हुए नहीं से मनुष्य केबे हेले शांति पाई पारे नहीं। आ जिते बेले शांति पाइब नहीं सेबे से मनुष्य केमिति खुशी रही पारिबो।
ସେହି ମନୁଷ୍ୟର ଅବସ୍ଥା ତ ସେହି ଡଙ୍ଗା ପରି ହୋଇଯାଇଥାଏ, ଯାହାକୁ ତାର ଇଚ୍ଛାର ପବନ ଯେକୌଣସି ଦିଗକୁ ଠେଲି ନେଇଯାଇଥାଏ। ସ୍ଥିର ବୁଦ୍ଧିବାଲା ପ୍ରାଣୀ ତ ସେହି ସମୁଦ୍ର ପରି ହୋଇଥାଏ, ଯେଉଁଥିରେ ଯେତେ ବି ନଦୀ ଆସି ମିଶିଲେ ମଧ୍ୟ ସମୁଦ୍ରକୁ କିଛି ହେଲେ ଫରକ ପଡ଼େ ନାହିଁ। ଆଉ ଏହି ପ୍ରକାରର ସ୍ଥିର ବୁଦ୍ଧିବାଲା ପ୍ରାଣୀ ମୃତ୍ୟୁ ପରେ ମୋର ଶରଣକୁ ହିଁ ଆସିଥାଏ। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଥିବେ ଯେଉଁମାନେ ନିଜର ପ୍ରିୟଜନକୁ ହରାଇଥିବେ, ଆଉ ଯେଉଁମାନେ ନିଜର କୌଣସି ବି ପ୍ରିୟଜନକୁ ମୃତ୍ୟୁ ଦ୍ୱାରା ଏହି ସଂସାରରୁ ହରାଇ ନାହାନ୍ତି, ତେବେ ସେମାନଙ୍କୁ ମଧ୍ୟ ଏହା ଜାଣି ରଖିବା ଉଚିତ ଯେ ସେମାନଙ୍କର ଜୀବନରେ ମଧ୍ୟ କେବେ ନା କେବେ ନିଜର ପ୍ରିୟଜନ ତଥା ତାଙ୍କ ନିଜର ମଧ୍ୟ ଗୋଟିଏ ଦିନ ମୃତ୍ୟୁ ଅବଶ୍ୟ ହେବ। ପରନ୍ତୁ ଏଥିରେ ଉଦାସ ହେବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ଭଗବାନ ନିଜେ କହିଛନ୍ତି ଯେ ଆମେ ଏହି ଜନ୍ମ ପୂର୍ବରୁ ଏହି ଦୁନିଆରେ ନଥିଲେ ଆଉ ମୃତ୍ୟୁ ପରେ ମଧ୍ୟ ରହିବା ନାହିଁ। କିନ୍ତୁ ସେହି ସମୟରେ ଏହି ବ୍ରହ୍ମାଣ୍ଡରେ ଆମେ କୌଣସି ନା କୌଣସି ରୂପରେ ନିଶ୍ଚୟ ରହିବା। ସେଥିପାଇଁ ଆମକୁ ମୃତ୍ୟୁକୁ ଡରିବା ଉଚିତ ନୁହେଁ। ହୋଇପାରେ ଆମର ପୁନର୍ଜନ୍ମ ହେବ, ନହେଲେ ପରମାତ୍ମାଙ୍କ ସହିତ ଅନନ୍ତ କାଳ ପାଇଁ ଲୀନ ହୋଇଯିବ। ଆଉ ଯେତେବେଳେ ସବୁ ଲୋକ ଗୋଟିଏ ସ୍ଥାନରେ ହିଁ ମିଶିବେ, ତେବେ ଏଥିରେ ଭାବୁକ ହୋଇ କ'ଣ ବା ଲାଭ? ଏହା ହିଁ ତ ପ୍ରକୃତିର ନିୟମ ଅଟେ। ଆମେ କେବଳ ଏହି ଶରୀର ମାତ୍ର ନୁହେଁ ଯେ ଆମକୁ ଏତେ ଡରିବାର ଅଛି, ଆମେ ତ ଆତ୍ମା ଅଟୁ, ଆଉ ସେହି ପରମାତ୍ମାଙ୍କର ଅଂଶ ଅଟୁ, ଯାହାକୁ ଆମେ ଭଗବାନ କହିଥାଉ। ଯଦି ଆମକୁ ଗଢ଼ିବା ବାଲା ଭଗବାନ ଅଟନ୍ତି, ତେବେ ଆମକୁ ତାଙ୍କ ସହିତ ହିଁ ମିଶିବା ପାଇଁ ପ୍ରଯତ୍ନ କରିବା ଉଚିତ। ଏହି ଦୁନିଆ ତ ସେହି ଈଶ୍ୱରଙ୍କର ଏକମାତ୍ର ମାୟାଜାଲ ଅଟେ। ଅର୍ଜୁନ ମୋହରେ ଫସି ଯାଇଥିଲେ, ସେଥିପାଇଁ ସେ କୌଣସି ନିଷ୍ପତ୍ତି ନେଇପାରୁନଥିଲେ। ଯେତେବେଳେ ଆମେ କୌଣସି ନିଷ୍ପତ୍ତି ନେଇଥାଉ, ସେତେବେଳେ ଗୋଟେ ପଟେ ଆମର ମୋହ ଥାଏ, ଆଉ ଅନ୍ୟ ପଟେ ତାହା ଥାଏ ଯାହା ଆମକୁ କରିବାର ଥାଏ। ଆଉ ଏହି ମୋହ କାରଣରୁ ଆମେ ସେହି ସବୁ କରିପାରନ୍ତି ନାହିଁ ଯାହା ଆମର ପ୍ରକୃତ କାମ ଅଟେ, ଯାହା ଆମକୁ ସଫଳତାର ରାସ୍ତାରେ ଆଗକୁ ନେଇଯାଇଥାଏ। ଯଦି ଆପଣଙ୍କୁ ଘରଠାରୁ ଦୂରକୁ ପଢ଼ିବା ପାଇଁ ଯିବାକୁ ପଡ଼ିଥାଏ କିମ୍ବା ଆପଣଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ଦୂରକୁ ଯିବାକୁ ପଡ଼ିଥାଏ, ତେବେ ସେଥିପାଇଁ ଆପଣଙ୍କ ପରିବାରର ମୋହକୁ ଛାଡ଼ିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଡିସିସନରେ ଏହା ଦେଖିବାକୁ ପଡ଼ିବ ଯେ ଆପଣଙ୍କ ଲାଇଫରେ କ'ଣ ସବୁ ମୋହ ରହିଛି, ଆଉ ଆପଣଙ୍କର କର୍ତ୍ତବ୍ୟ ପାଇଁ କ'ଣ ଜରୁରୀ ଅଟେ। ଏହାପରେ ଆମେ ଆଲୋଚନା କରିବା ଯେ ଆମର ସମସ୍ୟା ଗୁଡ଼ିକର ସବୁଠାରୁ ବଡ଼ କାରଣ କ'ଣ ଅଟେ, ଆଉ ତାର ସମାଧାନ କ'ଣ ଅଟେ। ବନ୍ଧୁଗଣ, ଆମର ଦୁଃଖର ସବୁଠାରୁ ବଡ଼ କାରଣ ହେଲା ଆମେ ନିଜ ଇଚ୍ଛା ବିଷୟରେ ଭାବିବା। ଯେତେବେଳେ ଆମେ ଆମର ଇଚ୍ଛା ଗୁଡ଼ିକ ବିଷୟରେ ଚିନ୍ତା କରୁ, ସେତେବେଳେ ସମୟ ବିତିବା ସହିତ ଆମେ ସେଗୁଡ଼ିକୁ ପୂରା କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥାଉ। ଆଉ ଯେତେବେଳେ ସବୁ ଚେଷ୍ଟା ବିଫଳ ହୋଇଯାଏ, ସେତେବେଳେ ଆମ ମନରେ କ୍ରୋଧ ଉତ୍ପନ୍ନ ହୋଇଥାଏ। ଏହି କ୍ରୋଧ ଏକ ଏମିତି ଜିନିଷ ଅଟେ, ଯଦି ଆପଣ ଏହାକୁ ନ ଛାଡ଼ିବେ, ତେବେ ଆପଣ ବଞ୍ଚିଥିବା ଯାଏ କେବେ ହେଲେ ସୁଖୀ ହୋଇପାରିବେ ନାହିଁ। ଆପଣ ଆପଣଙ୍କୁ ସବୁବେଳେ ସମସ୍ୟା ମଧ୍ୟରେ ଘେରି ରହିବାର ପାଇବେ, କାହିଁକି ନା ଏହି ଦୁନିଆ ତ କେବଳ ଆପଣଙ୍କର ବିଚାରର ହିଁ ପ୍ରତିଫଳନ ଅଟେ। ଏହିଠାରେ ଆପଣ ଏହା କହିବେ ଯେ ଯଦି ଆପଣ କୌଣସି ଇଚ୍ଛା ନ ରଖିବେ, ତେବେ କୌଣସି ସଫଳତା କେମିତି ମିଳିପାରିବ? ଏହି ବିଷୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ସବୁଠାରୁ ପ୍ରଥମେ ଆପଣ ଆପଣଙ୍କର କର୍ମକୁ ଚିହ୍ନନ୍ତୁ, ଅର୍ଥାତ୍ ଆପଣଙ୍କ ପାଇଁ ଏମିତି କ'ଣ କରିବା ଉଚିତ ଯାହାକି ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ। ଏହାପରେ ସଫଳତା ପାଇବାର ଆଶା କିମ୍ବା ଅସଫଳତା ହେବାର ଡର ମନରେ ଉତ୍ପନ୍ନ ନ କରି ନିଜ କାମକୁ ଏମିତି କରନ୍ତୁ ଯେମିତି ସେ କାମ ଆପଣ ବରଂ ନିଜେ ଭଗବାନ କରୁଛନ୍ତି। ଆଉ ଏହି ପ୍ରକାରେ ଆପଣଙ୍କର ସାହସ କେବେ ହେଲେ ଭାଙ୍ଗିବ ନାହିଁ, କାହିଁକି ନା ଆପଣଙ୍କୁ ଏହା ଲାଗିବ ଯେ ଏହି କାମ ପାଇଁ ପରିଶ୍ରମ ମୁଁ ନୁହେଁ, ବରଂ ସ୍ୱୟଂ ଭଗବାନ କରୁଛନ୍ତି। ବନ୍ଧୁଗଣ, ଆଶା କରୁଛୁ ଆପଣଙ୍କୁ ଶ୍ରୀମଦ୍ ଭଗବତ ଗୀତାର 2ୟ ଅଧ୍ୟାୟର ଏହି ସରଳ ବ୍ୟାଖ୍ୟା ବହୁତ ପସନ୍ଦ ଆସିଥିବ, ଆଉ ଏଥିରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମଧ୍ୟ ମିଳିଥିବ। କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଏବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ତ୍ତକ ଭିଡ଼ିଓ ମାଧ୍ୟମରେ।